ସମସ୍ତଙ୍କୁ ନମସ୍କାର। ମୋର ନୂତନ ଭିଡ଼ିଓରେ ସ୍ୱାଗତ କରୁଛି। ଆସନ୍ତୁ ଆଜି ଯିବା ଯେଉଁ କେଶନାଠାରେ ଯେଉଁ ପଥରରେ ବିଭିନ୍ନ ପ୍ରକାର ମୂର୍ତ୍ତି ଶିବଲିଙ୍ଗ ତିଆରି କରନ୍ତି, ସେଇ ଜାଗାକୁ ଦର୍ଶନ କରିବା। ଆସନ୍ତୁ, ଆମେ ବର୍ତ୍ତମାନ ଚଢ଼େଇବୁଡ଼ରୁ ପଶିକି ଏପଟେ ଲେଫ୍ଟକୁ ଆସିଛୁ। ଚଢ଼େଇବୁଡ଼ରୁ 13 କିଲୋମିଟର ରୁହ। ଆଉ ଆକ୍ଚୁଆଲି ଖିଚିଂ ଯେଉଁ ଆମର ଅଛି ମୟୂରଭଞ୍ଜ ଜିଲ୍ଲାର ମା କିଚକେଶ୍ୱରୀ ମନ୍ଦିର, ସେ ରାସ୍ତାରେ କେଶନା ବୋଲି ଗୋଟେ ଗାଁଟେ ପଡ଼େ। ସେ ଗାଁରେ ଦେଖିବେ ପ୍ରତ୍ୟେକ ଲୋକମାନେ ପଥର କାରୁକାର୍ଯ୍ୟ ବିଭିନ୍ନ ପ୍ରକାର ଦେବାଦେବୀ ମାନଙ୍କର ପ୍ରତିମୂର୍ତ୍ତି ତିଆରି ଥାନ୍ତି। ଆସନ୍ତୁ, ଏଇ ଦେଖନ୍ତୁ ଏଇ ପଥରକୁ ତ ମନ୍ଦିର ଏଇଟା। ଏଇ ଯେଉଁ ଆମର ବ୍ୟକ୍ତି ଜଣକୁ ଦେଖୁଛନ୍ତି, ସେ ପଥରକୁ କାଟୁଛନ୍ତି। ଏଇ ପଥରରେ ଆମର ସବୁ ମୂର୍ତ୍ତି ମାନ ସ୍ଥାପନ କରାଯାଇଥାଏ। ଦେଖନ୍ତୁ ବିଭିନ୍ନ ପ୍ରକାରର ଦେବାଦେବୀ, ନନ୍ଦୀ ଆମ ଶିବ ଠାକୁରଙ୍କର ବାହନ ଯେଉଁ, ଆଉ ଲିଙ୍ଗ, ଶିବଲିଙ୍ଗ, ବହୁତ ସୁବିଧା ଶସ୍ତାରେ ମଧ୍ୟ ମିଳିଥାଏ ଏଠି। ଯେଉଁ ଲୋକ ଏଠୁ ନେବା ପାଇଁ ଚାହୁଁଛନ୍ତି, ଆସିକି ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ଏମାନଙ୍କୁ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତାଙ୍କର କଳା ପାଇଁ ପ୍ରୋତ୍ସାହନ ନିହାତି ଦେବା କଥା, ବୋଧେ ଦେଉଥିବେ। ଆଜି ପଚାରିବା। ଗଣେଶ ଠାକୁର, ଦୁର୍ଗା ମା, କାଳୀ ମା, କାଳୀ, ଜୟ ମା କାଳୀ।